କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସମସ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ଭାବେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ବୋଟଲ, ପଲିଥିନ, ଘାସ ଉପାଡ଼ିବା, ଅନାବନା ଅଳିଆ ସଫା କରି ସ୍ୱଚ୍ଛ ଅଞ୍ଚଳ ରୂପରେ ପରିଣତ କରାଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଞ୍ଚଳବାସୀ ସ୍ୱଇଚ୍ଛାରେ ନିଜ ଶ୍ରମଦାନ କରି ପରିବେଶ ସ୍ୱଚ୍ଛ ରଖିଥିଲେ। ସାଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ଖଣ୍ଡଗିରି, ବ୍ଲକ ଏଇ ସୃଷ୍ଟି ସୁହାସିନୀ ମଲ୍ଲିକ, ଜିପିଓ କେ କେଶବ, ଦିବ୍ୟଜ୍ୟୋତି ରାଓ ଏବଂ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିବା ବେଳେ କୋରାପୁଟ ମିଡିଆ ସେଣ୍ଟର ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି ମିଳିତ ଭାବେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତି ସୁନ୍ଦର ଭାବରେ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।